ହ୍ୟାଲୋ ଏଭ୍ରିୱାନ୍, ଚାଲନ୍ତୁ ଆଜି ଆମେ ବନେଇବା ଜହ୍ନି ଚିଙ୍ଗୁଡ଼ି ତରକାରୀ। ମୁଁ ଏଠି 500 ଗ୍ରାମ ଚିଙ୍ଗୁଡ଼ି, ଚାରିଟା ଜହ୍ନି ନେଇଛି। ପ୍ରଥମେ ଜହ୍ନିର ଉପର ଚୋପାକୁ ଚାଞ୍ଚି ନେବା, ତାକୁ ଛୋଟ ଛୋଟ କରି କାଟି ନେବା। ମୁଁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁର ଉପର ଚୋପାକୁ ଛଡ଼େଇ ନେବା, ତାକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେବା। ଏବେ କରେଇରେ ସୋରିଷ ତେଲ ଦେଇଦେବା। ଚିଙ୍ଗୁଡ଼ିକୁ ଲୁଣ ହଳଦୀ ଦେଇକି ଭାଜି ନେବା। ଚିଙ୍ଗୁଡ଼ିକୁ ବେଶୀ କଡ଼ା କରି ଭାଜିବାନି, ଟିକେ ହାଲକା ହାଲକା ଭାଜିବା। ବେଶୀ କଡ଼ା ହେଇଗଲେ ଚିଙ୍ଗୁଡ଼ିଟା ଚେମେଡ଼ା ଲାଗିଥାଏ। ଚିଙ୍ଗୁଡ଼ି ହେଇ ଆସିଲାଣି, ଏବେ ବାହାର କରିନେବା। ଏବେ ଆଳୁକୁ ଭାଜି ନେବା। ଆଳୁ ଟିକେ ହେଇ ଆସିଲେ କାଟିକି ରଖିଥିବା ଜହ୍ନିକି ଦେଇଦେବା। ଜହ୍ନି ଆଳୁ ହେଇ ଆସିଲାଣି, ଆମେ ଏବେ ବାହାର କରିନେବା। କରେଇରେ ସୋରିଷ ତେଲ ଦେଇଦେବା। ସେଥିରେ ଗୋଟା ମସଲା ଅଳ୍ପ ଟିକେ ଦେଇଦେବା। କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ପିଆଜକୁ ଭାଜି ନେବା। ପିଆଜ ହେଇ ଆସିଲାଣି, ଏବେ ରସୁଣ ପେଷ୍ଟ, ଅଦା ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ମସଲାକୁ କଷି ନେବା। ମସଲାଟା ହେଇ ଆସିଲାଣି, ଏବେ ଭାଜିକି ରଖିଥିବା ଜହ୍ନି ଆଳୁକୁ ଦେଇଦେବା, ଚିଙ୍ଗୁଡ଼ି ଦେଇଦେବା, ଭଲସେ କଷି ନେବା। ଏହି ତରକାରୀକୁ ଆପଣମାନେ ଭାତ ସାଙ୍ଗରେ, ରୁଟି ସାଙ୍ଗରେ ମଧ୍ୟ ଖାଇପାରିବେ। କଷି ହେଇଗଲାଣି, ଭଲସେ କଷି ହେଇ ଆସିଲାଣି। ଏବେ ପାଣି ଆଡ଼୍ କରିବା। ତରକାରୀରେ ସବୁବେଳେ ଗରମ ପାଣି ଆଡ଼୍ କରିବା। ଆପଣମାନଙ୍କ ହିସାବରେ ପାଣି ଆଡ଼୍ କରିବେ। ଯେହେତୁ ଆମେ ଭାତ ସାଙ୍ଗରେ ଖାଇବୁ, ମୁଁ ଟିକେ ଏଠି ଅଧିକ ପାଣି ଆଡ଼୍ କରିଛି। ଏବେ 10 ମିନିଟ୍ ପାଇଁ କଭର୍ କରି ଫୁଟିବାକୁ ଛାଡ଼ି ନେବା। ତରକାରୀ ହେଇ ଆସିଲାଣି, ଟିକେ ଗରମ ମସଲା ଦେଇଦେବା। ରେସିପି ଭଲ ଲାଗିଲେ ଗୋଟେ ଲାଇକ୍ ଆଉ କମେଣ୍ଟସ୍ ନିଶ୍ଚୟ କରିବେ।